Hello everyone, welcome to my channel Varsha's Creation. ଆଜି ସ୍ୱାଧୀନତା ଦିବସ ଉପରେ ଗୋଟିଏ ସ୍କୁଲ, କଲେଜ ସମସ୍ତ ଉପଯୋଗୀ ପିଲାଙ୍କ ପାଇଁ ଗୋଟିଏ ଉପଯୋଗୀ ଭାଷଣ ମୁଁ ଲେଖିଛି। ଯଦି ଭାଷଣଟି ଆପଣଙ୍କୁ ଭଲ ଲାଗିବ, ତେବେ please do like, share and subscribe my channel. ଯଦି ଆପଣଙ୍କୁ ଅନ୍ୟ କୌଣସି ବିଷୟ ସମ୍ବନ୍ଧରେ ଭାଷଣ କିମ୍ବା ଏସେ କିମ୍ବା ଡିବେଟ୍ କିଛି ବି ଦରକାର ଥିବ, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। Thank you. ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନିକା କୀର୍ତ୍ତିକାରାୟଣୀ, ଗୁରୁଗମ୍ଭୀର ଗିରିରଚିତ ଶସ୍ୟ ଶ୍ୟାମଳା ସର୍ବବଳକୁ ନେଇ ଗଠିତ ଏଇ ମୋର ଉତ୍କଳ ଜନନୀ। ଉତ୍କଳର ଜିଲ୍ଲାର ବିଦ୍ୟାଳୟର ଛାତ୍ର ବା ଛାତ୍ରୀ ମୁଁ ଆଜିର ଏହି ସମାବେଶକୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ବା ଧନ୍ୟା ମନେ କରୁଅଛି। ସ୍ୱାଧୀନତା, ସ୍ୱାଧୀନତା ଶବ୍ଦର ବାସ୍ତବିକ ଅର୍ଥ କ'ଣ, ସେ ହିଁ ବୁଝିପାରିବ ଯିଏକି କେବେ ପରାଧୀନତାର ସ୍ୱାଦ ଚାଖିଥିବ। ସ୍ୱତନ୍ତ୍ରତା କ'ଣ, କେବଳ ସେ ହିଁ ଜାଣିପାରିବ ଯିଏକି କେବେ ଦାସତ୍ୱ ଗ୍ରହଣ କରିଥିବ। ଖୋଲା ଆକାଶରେ ଉଡ଼ି ବୁଲୁଥିବା ପକ୍ଷୀ କେବେ ବୁଝିପାରେ ନା ପିଞ୍ଜରା ଭିତର ଯନ୍ତ୍ରଣା। ଆଜି ଆମେ ହେଉଛୁ ସେଇ ଉଡ଼ି ବୁଲୁଥିବା ପକ୍ଷୀ, ଯାହାକୁ କି ଏଇ ପରାଧୀନତାର ଯନ୍ତ୍ରଣାରୁ ମୁକ୍ତ କରିଯାଇଛନ୍ତି ଆମର ସେଇ ସ୍ୱାଧୀନତା ସଂଗ୍ରାମୀମାନେ, ନିଜର ଲୁହ ଲହୁକୁ ଏକ କରି, ନିଜ ଜୀବନକୁ ବଳି ଚଢ଼ାଇ। ଆମେ ଗର୍ବରେ କହୁ ଆମେ ଭାରତୀୟ। କାରଣ ଏଭଳି ଆଉ କେଉଁ ଦେଶ ଅଛି କୁହନ୍ତୁ ତ, ଯାହାର ମସ୍ତକ ହିମାଳୟ, କେଶ ଗଙ୍ଗା, କନ୍ୟାକୁମାରୀ ପାଦ ଗୁଜରାଟ ଓ ଅରୁଣାଚଳ ପ୍ରଦେଶ ଯାହାର ଦୁଇଟି ବାହୁ ଭଳି ଶୋଭା ପାଉଛି, ଯେଉଁଠି ମାଇଲ ମାଇଲରେ ବେଶ ଭୂଷା, ଚାଲି ଚଳଣି, ସଂସ୍କୃତି ବଦଳିଯାଇ ମଧ୍ୟ ଏତେ ଏକତା ରହିଛି, ଯେଉଁ ମାଟି ଏହାର ଖଣିଜ ଲବଣରେ ନୁହେଁ, ମାତ୍ର ଏହାର ସନ୍ତାନଙ୍କ ବଳିର ରକ୍ତରେ ଲାଲ ହୋଇଛି? ମାତ୍ର କ'ଣ ଆମେ ସେଇ ଝାସର ପ୍ରକୃତ ମୂଲ୍ୟ ଦେଇପାରିଛେ? କ'ଣ ସେମାନଙ୍କ ସ୍ୱପ୍ନର ଭାରତକୁ ଗଢ଼ିପାରିଛେ? ମୋର ଉତ୍ତର ରହିବ ନା। କାରଣ ଜାଣନ୍ତି? କାରଣ ସ୍ୱାଧୀନତାର ଦୀର୍ଘ 79 ବର୍ଷ ପରେ ମଧ୍ୟ ଆଜି ବି ଆମେ ପରାଧୀନ। ହଁ, ହେଇପାରେ ଆମେ ଫିରଙ୍ଗୀମାନଙ୍କ ଠାରୁ ସ୍ୱାଧୀନତା ପାଇଛେ, ମାତ୍ର ନିଜଠୁ ନା। ନିଜଠୁ ତ ଆମେ ଆଜି ବି ପରାଧୀନ। ଆଜି ବି ଜଣେ ନାରୀ ଦ୍ୱିପ୍ରହରରେ ରାଜରାସ୍ତା କ'ଣ, ନିଜ ଘରେ ମଧ୍ୟ ସୁରକ୍ଷିତ ନାହିଁ। ଆମେ ଗର୍ବରେ କହୁ ଯେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଆମ ଭାରତର। ମାତ୍ର ଏଭଳି ଗଣତନ୍ତ୍ରର ଆବଶ୍ୟକତା ହିଁ କ'ଣ, ଯେଉଁଥିରେ କି ନାରୀର ଯିଏ ଦୋଷୀ ତାକୁ ସୁରକ୍ଷା ଦିଆଯାଉଥିବ ଦଣ୍ଡ ପରିବର୍ତ୍ତେ? କହି ରଖିବାକୁ ଚାହିଁବି ଯେ ଏହି ଘଟଣା କେବଳ ନିର୍ଭୟାର ନୁହେଁ, ଆହୁରି ଅନେକ ନାରୀଙ୍କର। ଏଥିରେ କୁନ୍ଦୁଲି ପୀଡ଼ିତା ହେଉ ବା ହାଥରସ ଗଣଦୁଷ୍କର୍ମ ମାମଲା, ସେ ଅଞ୍ଜନା ମିଶ୍ର ହେଉ ବା ପରୀ ହତ୍ୟା ଘଟଣା, ସେ ମମିତା ମେହେର ହେଉ ବା ନିକଟ ଅତୀତର ସୌମ୍ୟାଶ୍ରୀ ବିଶି, ନ୍ୟାୟ ମିଳିଲା କାହାକୁ? ଗୋଟେ ପଟେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ତ ଅନ୍ୟପଟେ ରାମ ମନ୍ଦିରର ହିଂସାକାଣ୍ଡ। ଗୋଟେ ପଟେ ନ୍ୟାସନାଲ୍ ଏଜୁକେସନ୍ ପଲିସିର ସ୍ୱର ତ ଅନ୍ୟପଟେ ଶିକ୍ଷାର ଦୁର୍ନୀତି ଯୋଗୁଁ ଛାତ୍ର ମୃତ୍ୟୁ ହାର ବୃଦ୍ଧି। ଗୋଟେ ପଟେ ଅସୁରକ୍ଷିତ ନାରୀଙ୍କ ପାଇଁ ନିୟମ ତ ଅନ୍ୟପଟେ ଅତୁଲ ସୁବାସ, ନିତିନ ପଢ଼ିୟାର, ପୁନିତ ଖୁରାନାଙ୍କ ମାମଲା। ପ୍ରତ୍ୟେକ ଦିନର ଖବରକାଗଜରେ ଅନେକ ନିର୍ଭୟା, ଅନେକ ଅତୁଲ ଓ ସାଧନାଙ୍କୁ ଦେଖିବା ପରେ ଆମେ କେମିତି କହିବା ଆମେ ସ୍ୱାଧୀନ? ହଁ, ବୋଧେ ଭାରତ ସ୍ୱାଧୀନ ପାଇଛି, ବିକାଶ କରିଛି, ଜନସଂଖ୍ୟାରେ ପ୍ରଥମ, ହିଂସାକାଣ୍ଡରେ ସପ୍ତମ, ଗଣଦୁଷ୍କର୍ମରେ ଚତୁର୍ଥ ଇତ୍ୟାଦିରେ ଭାରତ ସ୍ୱାଧୀନତା ହିଁ ପାଇଛି। ବାସ୍ତବରେ ଯଦି ଭାରତ ମା ମଣିଷଟିଏ ହୋଇଥାନ୍ତା ନା, ତେବେ ସିଏ ବି ଗୁମୁରି ଗୁମୁରି ହୋଇ କାନ୍ଦୁଥାନ୍ତା। କାରଣ ପୁଲୱାମା, କାର୍ଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ତା'ର ସେଇ ସନ୍ତାନମାନଙ୍କର ରକ୍ତର ମୂଲ୍ୟ ତା'ର ଏଇ ସନ୍ତାନମାନେ ଦେଇପାରିନାହାନ୍ତି। ତେବେ ଆସନ୍ତୁ ହାତରେ ହାତ ମିଶାଇ ଶପଥ କରିବା, ଆଜି ଏଇ ଜାତି, ଧର୍ମ, ବର୍ଣ୍ଣର ଯୁଦ୍ଧକୁ ଶେଷ କରି ସ୍ୱର୍ଣ୍ଣର ଭାରତ ଗଢ଼ିବାରେ ଯୁଦ୍ଧ କରିବା। ଭାରତକୁ ସେ ମହାନ ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ କରି ଗଢ଼ି ତୋଳିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।